ଆଜ୍ଞା ନମସ୍କାର, ମୁଁ ଅନିତା ଜେନା। ଆଜି ମୁଁ ଆପଣମାନଙ୍କୁ କହିବି ମୋର ଏକ ସ୍ୱରଚିତ କାହାଣୀ, ଯାହାର ଶୀର୍ଷକ ହେଉଛି ଅପେକ୍ଷାରେ ଅମୂଲ୍ୟର ଦୀପାବଳି। କାହାଣୀଟି ଆରମ୍ଭ ହୁଏ ଏଇଠାରୁ। ଘନ ଅନ୍ଧାରରେ ମିଞ୍ଜି ମିଞ୍ଜି ସଞ୍ଜ ସଳିତା ଗୁଡ଼ିକୁ ଚାହିଁ ରହିଛି ଅମୂଲ୍ୟ। ଛାତ ଉପରେ ମା ଲଗେଇ ଦେଇଥିବା ଦୀପ ସବୁକୁ ଚାହିଁ ରହିଛି ସେ। ମନରେ ଅନେକ ପ୍ରଶ୍ନ, ହେଲେ ପାଉନି ଉତ୍ତର। ଆଉ କେତେ ଅପେକ୍ଷା କରିବାକୁ ପଡ଼ିବ ବୋଲି ପଚାରେ ନିଜକୁ। ବିତିଗଲାଣି 5 ବର୍ଷ। ୟା ଭିତରେ ଚାଲିଗଲାଣି ପାଞ୍ଚଟି ପାଞ୍ଚଟି ଦୀପାବଳି, ହେଲେ ପାଳନ କରିପାରୁନି ଅମୂଲ୍ୟ। ଅମୂଲ୍ୟ ଆଖିରେ ଲୁହ ଦେଖି ଧାଇଁ ଆସିଲେ ତାର ମା ମୀନା ଦେବୀ। ପୁଅକୁ କୋଳେଇ ନେଇ କହିଲେ, ବାପାରେ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା? ଅମୂଲ୍ୟ କହିଲା, ବୋଉ, କ'ଣ ଏଥର ବି ବାପା ଆସିବେ ନାହିଁ ଦୀପାବଳିକୁ? ଏଥର ବି ମୁଁ ବାଣ ଫୁଟାଇ ପାରିବି ନାହିଁ? କହ ବୋଉ, ଆଉ କେତେ ଦୀପାବଳି ଯିବା ପରେ ବାପା ଫେରି ଆସିବେ? ମୀନା ଦେବୀ ଅମୂଲ୍ୟର ଆକୁଳ କାନ୍ଦକୁ ସହି ନପାରି ଉଠି ଚାଲିଗଲେ ଘର ଭିତରକୁ। ନାଚି ଉଠିଲା ଆଖି ଆଗରେ ସେଦିନର ଦୃଶ୍ୟ। 5 ବର୍ଷ ତଳର କଥା। ସେଦିନ ଥାଏ ଦୀପାବଳି। ଅମୂଲ୍ୟର ବାପା ଜଣେ ଦିନ ମଜୁରିଆ ଥିଲେ। କାମ ନ ମିଳିବା ହେତୁ ସେଦିନ ଘରକୁ ବାଣ ନ ଆଣି ଖାଲି ହାତରେ ଫେରି ଆସିଥିଲେ। ସବୁ ଛୁଆଙ୍କ ହାତରେ ବାଣ ଦେଖି ଅମୂଲ୍ୟ ସେଦିନ କାନ୍ଦି କାନ୍ଦି ଗଡ଼ି ଉଠିଥିଲା। ସେଇଦିନ ନିଜକୁ ଆଉ ନିଜ ଦାରିଦ୍ର୍ୟତାକୁ ଦୋଷ ଦେଇ ଅମୂଲ୍ୟର ବାପା ଘରୁ ଗୋଡ଼ କାଢ଼ି ବାହାରିଗଲେ ଅନ୍ୟ ଏକ ସହରକୁ କାମ ଖୋଜିବା ପାଇଁ। ଗଲାବେଳେ ଅମୂଲ୍ୟକୁ କହିଦେଇ ଗଲେ, ପୁଅରେ, ମୁଁ ଆସନ୍ତା ଦୀପାବଳିକୁ ଫେରି ଆସିବି, ଆଉ ଆସିଲା ବେଳେ ତୋ ପାଇଁ ବହୁତ ସାରା ବାଣ ଆଉ ବନ୍ଧୁକ ନେଇକି ଆସିବି। ତୁ ଆଉ ମନ ଦୁଃଖ କରିବୁ ନାହିଁ। ଅମୂଲ୍ୟ ବାପାଙ୍କୁ କହିଲା, ଠିକ୍ ଅଛି ବାପା, ମୁଁ ତମର ଅପେକ୍ଷା କରି ରହିଥିବି। ହେଲେ ୟା ଭିତରେ ବିତିଗଲାଣି 5 ବର୍ଷ, ହେଲେ ଫେରିଲେ ନାହିଁ ଅମୂଲ୍ୟର ବାପା। ମୀନା ଦେବୀ ପୁଅକୁ ଯେତେ ଡାକନ୍ତି ଦୀପାବଳିରେ ଦୀପ ଜାଳିବା ପାଇଁ, ଅମୂଲ୍ୟ କୁହେ, ନାଇଁ ବୋଉ, ମୁଁ ସେଇ ଦୀପାବଳି ପାଳନ କରିବି ଯେଉଁ ଦୀପାବଳିକୁ ବାପା ଫେରି ଆସିଥିବେ। ହେଲେ ମୀନା ଦେବୀ ପୁଅକୁ କହିପାରନ୍ତି ନାହିଁ କି ତାର ବାପା ଆଉ ଏ ଦୁନିଆରେ ନାହାନ୍ତି, ଆଉ ସେ କେବେ ବି ଫେରିବେ ନାହିଁ। କମ୍ପାନୀରେ କାମ କରିବା ବେଳେ ଦୁର୍ଘଟଣା ଘଟି ବାପାଙ୍କର ତାର ଦେହାନ୍ତ ହେଇଯାଇଛି। ଆଉ ଏ ଖବର ଅମୂଲ୍ୟକୁ କହିପାରନ୍ତି ନାହିଁ, କାରଣ ଅମୂଲ୍ୟର ହାର୍ଟରେ ଗୋଟେ ହୋଲ୍ ଅଛି, ଆଉ ଡାକ୍ତର କହିଛନ୍ତି ତାକୁ ମାନସିକ ଆଘାତ ଦେଲା ଭଳି କଥା ନ କହିବାକୁ। ଏତେ ଗୁଡ଼ିଏ ଯନ୍ତ୍ରଣା ଆଉ କୋହକୁ ଚାପି ଧରି ବଞ୍ଚିଛନ୍ତି ମୀନା ଦେବୀ। ନିଜ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ଛାତ ଉପରକୁ ଗଲେ, ଆଉ ଦେଖିଲେ ଅମୂଲ୍ୟ କାନ୍ଦି କାନ୍ଦି ଶୋଇପଡ଼ିଛି ଛାତ ଉପରେ। କୋଳରେ ଉଠେଇ ଆଣି ବିଛଣାରେ ଶୁଆଇ ଦେଲେ ତାକୁ ମୀନା ଦେବୀ। ଇଏ ଥିଲା ମୋର ଆଜିର କାହାଣୀ ଅପେକ୍ଷାରେ ଅମୂଲ୍ୟର ଦୀପାବଳି। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ।